ଗରିବ ଓ ଅସହାୟ ପରିବାର ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଯୋଜନାରେ ସରକାର ଯୋଗାଇଥାନ୍ତି ପକ୍କା ଘର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ଖୁଣ୍ଟୁବନ୍ଧ ଗାଁର ଏକ ଦିବ୍ୟାଙ୍ଗ ପରିବାର ଘର ଖଣ୍ଡିଏ ପାଇଁ କରୁଛନ୍ତି ସଂଗ୍ରାମ। ଦେଖନ୍ତୁ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ। ଏ ହେଉଛି ମାଟିର କଚ୍ଚା ଘର। ଅସହାୟ ପରିବାରର ତିନି ଭିନ୍ନକ୍ଷମ ପ୍ରାଣୀ ବାସ କରନ୍ତି ଏହି ମାଟି ଘରେ। ପରିବାର କହିଲେ ମା ଲକ୍ଷ୍ମୀ ହରପାଲ। ସ୍ୱାମୀଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ମା ଲକ୍ଷ୍ମୀ। ସ୍ୱାମୀଙ୍କର ମୃତ୍ୟୁ ପରେ ସେ ଚର୍ମ ରୋଗରେ ପୀଡ଼ିତ ହେଲେ। ତେଣୁ ବୁଢ଼ୀ ମାଙ୍କର ରୋଜଗାର କ୍ଷମତା ପୁରା ଶୂନ୍ୟ। ଅତି କଲବଲରେ ଜୀବନ କାଟନ୍ତି ସେମାନେ। ଅନ୍ୟ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ପଙ୍କଜିନୀ ହରପାଲ। ବୟସ ସିନା ବଢ଼ିଗଲା, ହେଲେ ବଢ଼ି ପାରିଲା ନାହିଁ ଶରୀର। ସତେ ଯେମିତି ଜୀବନ ଅଭିଶାପ ପାଲଟି ଯାଇଛି। ସେ ଅନ୍ୟ ମା ଭଉଣୀଙ୍କ ପରି ଦେଖିବାକୁ ନୁହନ୍ତି, ତଥାପି ନିଜର ରୁଗ୍ଣା ମା ଓ ନିଜ ଭଉଣୀର ସେବା ପାଇଁ ପଡ଼ୋଶୀଙ୍କୁ କାମ ଧନ୍ଦାରେ ସାହାଯ୍ୟ କରିବା ପାଇଁ ଗୁହାରି କରନ୍ତି। ଅନ୍ୟ ଜଣେ ହେଉଛନ୍ତି ଶକୁନ୍ତଳା ହରପାଲ। ଶକୁନ୍ତଳା ନା ଶୁଣି ପାରନ୍ତି ନା ସେ ଦେଖି ପାରନ୍ତି। ସତରେ ଅତି ଦୁଃଖ ଯନ୍ତ୍ରଣାରେ ପଡ଼ି ରହିଛନ୍ତି ଶକୁନ୍ତଳା। ଶକୁନ୍ତଳାଙ୍କ ପାଇଁ ମଧ୍ୟ ଜୀବନ ପାଲଟିଛି ଅଭିଶାପ। ଏଥିପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ଅଫିସରଙ୍କୁ ଗୁହାରି କଲେଣି, ହେଲେ ଫଳ ଶୂନ। ପଡ଼ୋଶୀମାନେ ମଧ୍ୟ ସରକାରୀଙ୍କୁ ଗୁହାରି କରିଛନ୍ତି, ଖୁବ୍ ଶୀଘ୍ର ଏହି ବାସହୀନ ପରିବାରକୁ ଘର ଖଣ୍ଡିଏ ଦିଆଯାଉ। ଏହି ସମସ୍ୟା ନେଇ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନ ସିହାରୀର କର୍ମକର୍ତ୍ତାମାନେ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଖୁବ୍ ଶୀଘ୍ର ଗୋଟିଏ ଘର ମଧ୍ୟ ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା କେବେ ଏହି ବାସହୀନ ବିକଳାଙ୍ଗ ପରିବାରଙ୍କୁ ଯୋଗାଇ ଦିଆଯାଉଛି ବାସ। ମାନେ ଇମାନଙ୍କର କିଏ ନି ଲୋକ ବା କିଏ ନି, ମାନେ ତାକର ସୁଗେରା ଲୋକେ କାହାକେ ବୁଆ ମା ବୋଲିକରି ପାନ୍ ଟିକେ ଅନେକ କରିକୁଛନ୍, ଥିର୍ ପାନ୍ ଟିକେ ପିଉଛନ୍ ଆର୍ ରହୁଛନ୍। ନା ଇମାନଙ୍କର କିଏ ନି, ଇରା କେନ୍ତା ଜାଗାରେ ରହୁଛନ୍? ସେମାନେ କେତେବେଲେ ମରବେ, କାଣା ହେବା, କି କାଠି ପଡ଼ିଗଲେ ମରିଯିବେ ଯେ ଇସରା କେହି ନି ଜାନବାର ଆଜ୍ଞା। ଆମେ ବି ନି ରକ୍ଷା କରିପାରୁ। ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।